ଛୋଟ ଛୋଟ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ନା ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି, ଏ ନେଇ ଆପଣମାନେ ସଜାଗ ଅଛନ୍ତି କି? ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦେଉଥିବା ଛତୁଆ କେଳଙ୍କାରୀ ଏବେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ SHG ଗ୍ରୁପ ମାନଙ୍କୁ ଦିଆଯାଇଛି, ଦଳୀୟ ମନୋବୃତ୍ତି ଭାବରେ ତାଙ୍କୁ ବଣ୍ଟନ କରାଯାଇଛି, ଯେଉଁଠିକି ଛତୁଆ ନିମ୍ନମାନର ଆସୁଛି, ଯାହାଫଳରେ କୋମଳବତୀ ଶିଶୁମାନେ ସେ ଛତୁଆ ଖାଇ ଝାଡ଼ା ବାନ୍ତିର ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏନେଇ ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ, ତେବେ ସେ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ତାଙ୍କ ପ୍ରତିକ୍ରିୟା ନେବା। ଦୁଷ୍ମନ୍ତ ବାବୁ, ପ୍ରଥମେ ସ୍ୱାଗତ କରିବି ଅର୍ଗସ୍କୁ। ଆପଣ ଯେତେବେଳେ କୋମଳମତୀ ଶିଶୁମାନଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି, କୁନି କୁନି ପିଲାମାନଙ୍କୁ ଛତୁଆ ଯୋଗାଉଛନ୍ତି, ତେବେ ଇଏ ଛତୁଆ କେତେ ପୁଷ୍ଟିକର ଆପଣମାନେ ଜାଣୁଛନ୍ତି? ମୁଁ ଆପଣଙ୍କୁ କହିଦେବା ପାଇଁ ଯାଏଁ, ପୁଷ୍ଟିକରକୁ ପଛରେ ଯିବା ପୁଷ୍ଟିକର, କିନ୍ତୁ ଏମିତି କେତେଟା SHG ଅଛନ୍ତି ମାସ ମାସ ଛତୁଆ ବଣ୍ଟନ ନ କରିକି ବିଲ୍ କରିନେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ମାନେ ଯେଉଁମାନେ ଅଛନ୍ତି ୱାର୍କର, ତାଙ୍କୁ ହାତ କରି ଅଫିସିଆଲି ହାତ କରି ବିଲ୍ କରିନେଉଛନ୍ତି। ପ୍ରଥମ କଥା ହେଲା ଛତୁଆ ନ ବାଣ୍ଟିକି ବିଲ୍ କରୁଛନ୍ତି, ଆଉ ଛତୁଆ କଥା କହୁଛନ୍ତି କେତେ ପୁଷ୍ଟିକର କେତେ ଇଏ କର। ଆପଣ ଯାଇକି ମାନେ ଫିଲ୍ଡ ସର୍ଭେ କରନ୍ତୁ, ଦେଖିବେ ଗାଈ ଖାଉଛି, ବତକ ଖାଉଛି, ଆଉ କୁକୁଡ଼ା ଖାଉଛନ୍ତି, ପିଲା ଖାଉନାହାନ୍ତି। କେତେ ଜଣ ଅଙ୍ଗନବାଡ଼ିରୁ ଛତୁଆ ନେଇକି କାହା ଛୁଆ ଖାଉଛି ମୋତେ ଟିକିଏ ଦେଖେଇଦେବେ, ଯଦି ମୁଁ କହିବି ହଁ ଆମ ମାନେ କେନ୍ଦ୍ରାପଡ଼ାରେ ଛତୁଆ ବଣ୍ଟନ ହେଉଛି, ଏଇଟା ପ୍ରଥମ କଥା। ଏଇ ଜିନିଷଟା ଗୋଟେ ମୁଁ ପାଇଥିଲି ଖବର, ରାଜକନିକା ଅଞ୍ଚଳର ଗୋଟେ SHG ଅଛି, ମା ତାରିଣୀ SHG, ଗତ ଏପ୍ରିଲ ମାସରେ ଛତୁଆ ବଣ୍ଟନ ନ କରିକି ଖବର ମିଳିଥିଲା ମୋତେ, ଗୋଟେ ମାନେ ମିଡ଼ିଆରେ ବି ବାହାରିଥିଲା ଯେ ଛତୁଆ ବଣ୍ଟନ ନ କରିକି ତା'ର ବିଲ୍ କରିନେବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଠାରୁ ତାଙ୍କର ଯେଉଁ କାଗଜପତ୍ର ଇଏ କରି ଦସ୍ତଖତ କରି ଆଣିକି ବିଲ୍ କରିବା ପାଇଁ ଦାଖଲ କରିଛନ୍ତି, ଗୋଟେ ମିଡ଼ିଆରେ ବି ବାହାରିଥିଲା। ମୁଁ ସେଟାକୁ ଜାଣିବା ପାଇଁ ମୁଁ RTIର ଯେଉଁ ସୂଚନା ଅଧିକାର ବଳରେ ମୁଁ 16 ମେ'ରେ ମାଗିଥିଲି, ଆମ ରାଜକନିକା ICDSକୁ ମାଗିଥିଲି, ତା'ର ତଥ୍ୟ ଦେବା ପାଇଁ ତାଙ୍କର PIO ଗୋଟେ କାମ କଲେ, ଯେଉଁ ମାସେ ଭିତରେ ତଥ୍ୟ ଦେବା କଥା, ମାସେ ପୁରା 2-3 ଦିନ ଅଛି, ମୋତେ ଚିଠି କଲେ ଯେ 20-25 ଦିନର ଟାଇମ୍ ନେବା ପାଇଁ ନେଲେ, 20 ଯେଉଁଟା ମାସେ ଭିତରେ ଦେବା କଥା 20-25, ତା'ମାନେ 2 ମାସ ପାଖାପାଖି ହେଇଗଲା, ତା ଦେଲେ ନା, ପୁଣି 2 ମାସ ଭିତରେ ନଦେଲେ ଯେମିତି ପୁଣି ଆଉ 3 ଦିନର ସମୟ ନେଲେ, ସେ ମୋତେ ଚିଠି କରୁଛନ୍ତି ଆମେ SHG ମାନଙ୍କୁ ମାନେ ଚିଠି କରିଛୁ, ସେ ଦେଲେ ତଥ୍ୟ ଦେବେ। ମୁଁ ବି ତଥ୍ୟ ଖାଲି ଛତୁଆ ବାବଦରେ ମାଗିନଥିଲି, ମାଗିଥିଲି ଯେଉଁ ବିଭ୍ରାଟ ହେଉଛି, ଯେଉଁ ଚୟନ, ଯେଉଁ ଆମର ଛତୁଆ SHG ମାନଙ୍କୁ ଚୟନ କରାଯାଉଛି, ଆପଣ ଯେଉଁ କହିଲେ ଦଳୀୟ ମନୋବୃତ୍ତି ନେଇଛି, ଏଇଟା ପ୍ରକୃତ ସତ, ଦଳୀୟ ମନୋବୃତ୍ତି ହେଉ, ସ୍ୱାର୍ଥ ବ୍ୟକ୍ତିଗତ ସ୍ୱାର୍ଥ ହେଉ କିମ୍ବା ଲାଞ୍ଚ କାରବାର ହେଉ, SHG ମାନଙ୍କୁ ଚୟନ କରାଯାଉଛି। କାହିଁକି ମୁଁ କହୁଛି, ଯେଉଁ SHG ଅଭିଯୋଗ ମଧ୍ୟ ଆସୁଛି, ଯେହେତୁ ଆଳି ଅଞ୍ଚଳ ରହିଛି, ପ୍ରତାପ ଦେଓଙ୍କ ଅଞ୍ଚଳ ରହିଛି, ତେବେ ସେଠିକାର ପ୍ରତାପ ଦେଓଙ୍କ ନିଜ ଲୋକମାନେ ନେଉଥିବେ, ଯାହାଫଳରେ ବିଭ୍ରାଟ ଆସୁଛି। ନିଶ୍ଚିତ ଦଳୀୟ ଆମ ଆଳି ଅଞ୍ଚଳରେ ବିଶେଷ କରି ଦଳୀୟ ହିସାବରେ ଦିଆଯାଉଛି। ଏଇ ଯେଉଁ ତାରିଣୀ SHG ଯେଉଁ ନେଇଛି, ତା'ର ମାନେ ନେବାର ଇଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁ ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରାଯାଇନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାକୁ ମିଳିଛି କି ନାହିଁ, ମୁଁ ସେଇ ତଥ୍ୟ ହିଁ ମାଗିଛି। ଛତୁଆର ଟେଷ୍ଟିଂ ରିପୋର୍ଟ କରିବା ପାଇଁ, ଛତୁଆ ପ୍ୟାକେଟ୍ ଟେଷ୍ଟ କରିବା ପାଇଁ ଯେତେ ପୁଷ୍ଟିକର ଅଛି ତାକୁ ହିଁ ମାଗିଛି, ଛତୁଆ ବାଣ୍ଟିଦେଲେ କି ନାହିଁ, ତା'ର ଭାଉଚର ଭଲ ମନ୍ଦ ସବୁ ମାଗିଛି, ମାଗିଲା ଭିତରେ ସେ ସମୟ ନେଲେ ଦେଲେ ନାହିଁ। ମୁଁ କହିବା ତ ଯଦି ଦିଆଯାଇଛି ଭଲ ମନ୍ଦ କରିଛି, ମୋର ଗୋଟିଏ କଥା କହିବାର ଅଛି, ICDS ଯେଉଁ PIO ମୋତେ ଚିଠି କରିଛନ୍ତି ଯେ ଆମେ 15 ଦିନ ଛାଡ଼ିଦେବୁ, 20 ଦିନ ଛାଡ଼ିକି ଦେବୁ, ଆପଣଙ୍କ ପାଖରେ ରେନୁଆଲ୍ ହେଉ କିମ୍ବା ତାଙ୍କର ଯେଉଁ ହିସାବରେ ମୁଁ ଯେଉଁ ତଥ୍ୟ ମାଗିଛି, ଆପଣ ଅଫିସରେ ଅଛି, ଅଫିସରୁ ଆଦେଇ କରିବେ, ଅଫିସରୁ ଦେବେ, SHG କ'ଣ ଦେବ? SHG ଯେତେବେଳେ ବିଲ୍ କରୁଛି ଆପଣଙ୍କ ପାଖରେ ପଇଠ କରୁଛି, ସେ ଦସ୍ତାବିଜ ପଇଠ କଲା ପରେ ବିଲ୍ ହେଉଛି, ଆପଣ ପଇଠ ନ ହୋଇକି ବିଲ୍ କେମିତି କଲେ? ମୁଁ ତ ମାଗିଛି ନା, ପୂର୍ବରୁ ଯେଉଁଟା ବିଲ୍ ତ ନେଇଛି ନା, ତା'ର ତ ଦେବା କଥା, ତ SHG କ'ଣ ମାଗୁଛନ୍ତି? ହଁ, SHG କି SHG ବିରୁଦ୍ଧ SHG ସପକ୍ଷରେ ଯେଉଁଟା ମାଗିଛି SHG ପାଖରେ ଅଛି, ସିଏ ତା ତଥ୍ୟ ଦେବ, କିନ୍ତୁ ଯେଉଁଗୁଡ଼ା ଅଫିସିଆଲି ଅଛି ଅଫିସିଆଲି କାହିଁକି ଦେଉନାହାନ୍ତି? ଏଇଟା ପୁରା ମାନେ ଆପଣ ତ କହୁଛନ୍ତି ଅପପୁଷ୍ଟିତ ଅପପୁଷ୍ଟି, ଯେଉଁ ଛତୁଆ ନ ଦେଇକି ବି ହଡ଼ପ କରାଯାଉଛି। ତେବେ ଆପଣ ଶୁଣୁଥିଲେ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କିଛିଦିନ ତଳେ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ କରୁଥିଲୁ, ରାଜନଗର ଅଞ୍ଚଳରେ ମଧ୍ୟ 2ଟି ଛତୁଆ କେନ୍ଦ୍ର ଯେଉଁ ରହିଛି, ସେ ଛତୁଆ କେନ୍ଦ୍ରରେ ମଧ୍ୟ କିଭଳି ଭାବେ ଅପପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛି, କାହିଁକିନା କୋମଳମତୀ ଶିଶୁମାନଙ୍କ ଜୀବନ ପ୍ରତି କିଭଳି ଭାବେ ଖେଳନା କରାଯାଉଛି ଏବଂ କୋଟି କୋଟି ଟଙ୍କା କଲେକ୍ସନ୍ କରାଯାଉଛି। ତେବେ ଯେତେବେଳେ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଦାୟିତ୍ୱରେ ଅଛନ୍ତି, ତେବେ ସେ ମଧ୍ୟ ଚୁପ୍ ବସିଛନ୍ତି, କାହିଁକିନା ମୋଟା ଅଙ୍କର ପିସି ତାଙ୍କ ପକେଟ୍କୁ ଆସୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ଦୁଷ୍ମନ୍ତ ବାବୁ, ଯେତେବେଳେ ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, କାହିଁକି ଏଭଳି ଘଟଣା ସମ୍ମୁଖୀନ? ପିସି ମୁଁ ଆପଣଙ୍କୁ ସେଇ ଉଦାହରଣଟା ଦେଉଛି, କେନ୍ଦ୍ରାପଡ଼ାର ଗୋଟେ ବାସୁଦେବ SHG ଅଛି, ତାର ବି ସେଭଳିଆ ସମାନ ଜିନିଷ ତଥ୍ୟ ମାଗିଥିଲି। ତାଙ୍କ PIO ଯେତେବେଳେ ମୋତେ ଫୋନ୍ କଲେ, ଆଜ୍ଞା ଦୁଷ୍ମନ୍ତ ବାବୁ ଆଉ ସେ ତଥ୍ୟଟା ନେଇଛି, ମାନେ ହଁ ଦେଉନାହାନ୍ତି,
तथ्य देवे देवे जोजोग करते कौन है कि खाली मतलब देढ़ मस खंड खाली हाँ देवे बोली कहे देने ना नेक्स्ट टाइम पुणे आउ थ गोटे पकईली पकेला मत कहते आप करेंगे कौन मुझे आम करूँ सेकेंड अपिल करूँ से फाइन फाइन हम तथ्य तथ्य दब फाइन फाइन दब कहे से एस एच आमको दब मानते पी आईओ कौन एस एच आमको पैसा दब फाइन देव भुवनेश्वर बुलिक आसमु तथ्य कौन देव आज्ञा जो आली अंचल कतोटी छतुआ केन्द्र रही है आली निर्वाचन आली निर्वाचन मंडल चारोटी अच्छी चारोटी आली दीटा राजकनिकार दीटा तेज ये जो सब दलियों मनोवृत्ति दि जाए समस्त दलियों मनोवृत्ति नहीं दिखाई कि जो मैंने ये जो आसूँ अभोग जो गुड़ाक आसूँ आम तो जाकि ये बुलूनु जो अभोग गुड़ा आसोग आधार में सूचना अधिकार आईन आईन मांगला बेलू तथ्य दौना यार मुख्य होती किसी धमक फमक आस आसी फोन आसी मानने फोन आसी धमक बोली कौन जे से केसटा छाड़ दे केसटा छाड़ पारे जितेबाला आम छुआटा छुआ गुड़ा खाऊँ भलमंद कर छतुआ तो दबा तो दूर कथा छतुआ नदे हड़प करें छाड़ पार केमी एमती भी फोन आसूँ कितु कौन करवा तथ्य तो दौना आम जहाँ आर टी आई नियम अच्छी आम सेकेंड अपिल करवा से निष्पत्ति हम कौन अच्छी कि सब बड़ कथा हूँ यार जे उपजिला अच्छा मुख्य दायित्व आम मुखिया भी अच्छा जिलापा ये सब कथ जो अभोग आसूँ गुरुतर सहित नहीं कार्यानुषान ना कथा मुख्य होती रेनुआल बेल हो सब कलेक्टर हाथ अच्छी सब कलेक्टर केमी रेनुआल कर जिनसा मागि गवर्नमेंट गाइडलाइन पालन करके रेनुआल करा नाई कराई जिनस तथ्य दे पार ना तेज ये अभोग आसूची कि सूचना अधिकार कर्मी दुष्मंत आचार्य कहते जो छतुआ जो डिपार्टमेंट को जाऊँ जो एस एच ग्रुप मैंने ब्लाक लिस्टेड अच्छा से पुनर्बार से छतुआ जोगाण पर अनुमति देउछंती उपजिलापाल निरंजन बेहरा ये प्रश्न उठू जितेबाला शिशु कोमलमती शिशु मानक जितेबाला पुष्टिकर खाद्य जोगाई देवार व्यवस्था रही केन्द्र सरकार कोटि कोटि टंका आसुची तबे ए टंका को सीधासल खरी लूट करा ए पीसी सीधासल पॉकेट को नौचंती उपजिलापाल निरंजन बेहरा कहीं जितेबाला अभियोग आसुची सी घटनास्थल को तदंत करबा को जाउनाती एवं सेई एसएचजी ग्रुप मानक छाड़ी देउछंती जहाँफल आज पुष्टिकर खाद्य नपाई कोमलमती शिशु मैंने विषाक्त तो खाद्य खाई झाड़ा बांतिर आक्रांत होती तेज आम आशा रखा केन्द्रापड़ा जिलापाल एथप्रति दृष्टि देवे और खाऊटी जोगाण मंत्री जी अच्छा केन्द्रापड़ा जिलार अतनु सब्यसाची नायक आम प्रश्न करने को चाहूँ आपण जिले में ये छतुआ केलंकारी कहीं बारंबार सामना कर केन्द्रापड़ा कैमेरा पर्सन सरोज को सह प्रभात लंका अर्गस न्यूज।